ମାଙ୍କଡଟା ପରା ଆଇଥିଲା ଏଟା ପରା କାଲି ଆସିଥିଲା ନା ନା ଆଜି ସକାଳେ ଆସିଥିଲା ମାଙ୍କଡରେ ତମର କଣ କାମ ଆରେ ମାଙ୍କଡକୁ ପଥର ମାରିକି ମାରିଦବୁ ଭାବୁଛି ପଥର ମାରିଦବା ହଁ ପଥର ମାରିଦବା ଆରେ କଣ ମାଙ୍କଡ ବିଷୟରେ କଥା ହଉଛ କିରେ? ଆରେ ମାଙ୍କଡକୁ ପଥର ମାରିଦବୁ ଭାବୁଛୁ କଣ ପାଇଁ? ଆରେ ସେ ଦେଖେ ପିଜୁଳି ପନିପରିବା ଆଦି ସବୁ ଖାଇ ପକଉଛି ଆରେ 6 କେଜି କାକୁଡି ପିଜୁଳି ସବୁ ଖାଇ ପକେଇଛି ମାଙ୍କଡକୁ ପଥର ମାରିବା ଗୋଟେ ଭୁଲ କଥା ବୁଝିଲ ମୁଁ ବି 3 ମାସ ଆগে ପଥର ମାରିବିନି ମାଙ୍କଡକୁ। ଆରେ ହଁ ଠିକ କଥା କହିଲୁ ମୁଁ ବି ଆଉ ମାଙ୍କଡକୁ ମାରିବିନି ହଁ ମୁଁ ଠିକ କଥା କହିଲି ମୁଁ ବି ଆଉ ମାଙ୍କଡକୁ ପଥର ମାରିବିନି ହଁ ଠିକ କଥା କହିଲୁ ମୁଁ ବି ଆଉ ମାଙ୍କଡକୁ ପଥର ମାରିବିନି। ହଁ ଠିକ କଥା କହିଲୁ ମୁଁ ବି ଆଉ ମାଙ୍କଡକୁ ମାରିବିନି। ଏଥର ଆଉ କେବେ ବି ଜୀବଜନ୍ତୁ ମାନଙ୍କୁ ପଥର ମାରିବ ନାହିଁ ତିନୁ ଭାଇ ମାଙ୍କଡକୁ ତ ପଥର ମାରୁନି କାହିଁକି? ଖାଲି ମାଙ୍କଡ ନୁହଁ ପ୍ରତ୍ୟେକ ପଶୁପକ୍ଷୀ ଆମର ବନ୍ଧୁ ତାଙ୍କ ଜଙ୍ଗଲ ଆମେ ନଷ୍ଟ କରିଦଉଛେ ସେମାନେ କୋଉଠି ରହିବେ ହଁ ପିନୁ ତୁ ଠିକ କଥା କହିଛୁ ତୁ ଏ କଥା କହିକି ଆମ ଆଖି ଖୋଲିଦେଲୁ। ଏଠୁ ପ୍ରତିଜ୍ଞା କର ଯେ କୋଉ ଜୀବଜନ୍ତୁକୁ ମାରିବ ନାହିଁ କରୁଛୁ ଯଦି ତମେ କୋଉ ଜୀବଜନ୍ତୁକୁ ମାରିଦବ ମୁଁ ବାରି କହିକି ତମ ମୁଣ୍ଡ ନଣ୍ଡା କରିଦେବି